पारा वर्सेस बंटे। ଜାଣିଛୁ ମୋ ଭଉଣୀର ଗୋଟେ ଆଜ୍ଞାକାରୀ ପୁଅ ଅଛି। ଓ ଗ୍ରେଟ୍। ସେ କ'ଣ ସ୍ମୋକ୍ କରେନି କି? ନା ନା, ସିଏ ସ୍ମୋକ୍ କରେନି। ଭେରି ଗୁଡ୍। ସେ କ'ଣ ଆଲକୋହଲ ନିଏନି କି? ନା ନା ନା, ସିଏ ଏସବୁ ପିଆପିଇ କରେନି। ବାଃ, ସେ କ'ଣ ଘରକୁ ଲେଟ୍ରେ ଫେରେ? ବିଲକୁଲ ନାହିଁ। ନା, ମତେ ଲାଗୁଛି ୟୋର ସିଷ୍ଟର ଇଜ ସୋ ଲକି। ସେ ଗୋଟେ ଭଲ ପୁଅ ପାଇଛି। ଆରେ ହାଉ ଓଲ୍ଡ ଇଜ ହି? କିଏ ମୋ ଭଣଜା? ଆସନ୍ତା ସଂକ୍ରାନ୍ତିରେ ତାକୁ 6 ମାସ ହବ।